କବିତା ପ୍ରଥମ ବୁନ୍ଦା। ବର୍ଷାର ପ୍ରଥମ ବୁନ୍ଦାରେ ଭିଜାଇ ଦେଲ ମତେ, ତୁମରି ଶୀତଳ ସ୍ପର୍ଶରେ ଶୀତଳତା ଭରିଛ ସତେ। କାମିନୀ ମୟୂର ପରି ନାଚିବାକୁ ହେଲା ମନ, ନୟନରେ ନୟନକୁ କରିଦେଲ ଯେବେ ମିଳନ। ଛୁଇଁଦେଲ ଯେବେ ଭିଜା ଭିଜା ଅଧରକୁ ମୋର, କୋଣ ଅନୁକୋଣେ ଶିହରଣ ଖେଳିଗଲା ଦେହରେ ମୋର। ହାତକୁ ହାତରେ ରଖି ଦୂରେଇ ଦେଲ ଆମ ବ୍ୟବଧାନ, ହୃଦୟର ସ୍ପନ୍ଦନକୁ ତୀବ୍ର କରିଥିଲା ତୁମ ଆଲିଙ୍ଗନ। ବିଜୁଳିର ଆଲୋକକୁ ଘଡ଼ଘଡ଼ି ଶବ୍ଦର ସଂଯୋଜନା, ସତେବା ମୁକ୍ତାକାଶ ମଞ୍ଚରେ ପ୍ରକୃତିର ଥିଲା ନିର୍ଦ୍ଦେଶନା। ବରଷା ଟୋପାର ତାଳରେ ପୟରର ଛମ୍ ଛମ୍ ଶବ୍ଦ। କି ବନ୍ଧନ ଥିଲା ତୁମ ସହ କରି ପ୍ରେମାମୁଗ୍ଧ। ଚାଲିଥାଉ ଅବିରତେ ଏମିତି ପ୍ରେମ ତୋ ସାଥେ, ସାଉଁଟୁଛି ମୁହୂର୍ତ୍ତ ବିତିଥିବା ତୋରି ସାଥେ। ପ୍ରେମର ବିଡ଼ମ୍ବନାକୁ ପ୍ରକୃତିର ନିଆରା ରଚନା, ଶ୍ରାବଣରେ ଆରମ୍ଭ, ଫଗୁଣରେ ଦିଏ ପ୍ରତାରଣା। କାହିଁକି ଯେ ପ୍ରେମ ଆଉ ପ୍ରତାରଣା ମନେ ଆସେ ପ୍ରଶ୍ନ, ଉତ୍ତର ତ ମିଳେ ଯେମିତି ଖୋଜେ ଅମାବାସ୍ୟାରେ ଜହ୍ନ।